ସାମାନ୍ୟ ଟିକେ ବର୍ଷା ହେଲେ ସାହି ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି। ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି ସାହିର ବାସିନ୍ଦା। ରାସ୍ତାରେ ପାଣି ଜମି ରହିବାରୁ ସ୍କୁଲକୁ ଯାଇପାରୁନାହାନ୍ତି ପିଲାମାନେ। ରାସ୍ତାରେ ପାଣି ଜମି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାସ୍ତାରେ ପାଣି ଜମି ରହିବାରୁ ମଶାମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଡେଙ୍ଗୁ, ମ୍ୟାଲେରିଆ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଯାଉଛି। ଏହି ପାଣି କାଦୁଅ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାହିର ବାସିନ୍ଦାମାନେ। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରୁ ଜଳ ନିଷ୍କାସିତ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ନିର୍ବାଚନ ଆସିଲେ ପୌର ପରିଷଦ ଅଧ୍ୟକ୍ଷ, ୱାର୍ଡ କାଉନସିଲରଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ରାସ୍ତାରୁ ଜଳ ନିଷ୍କାସନ କରିବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଲା ପରେ କେହି ଶୁଣନ୍ତି ନାହିଁ ଏମାନଙ୍କ ଦୁଃଖ। ସରକାର ସହରାଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ 3 ନମ୍ବର ୱାର୍ଡ। ଏହା ହେଉଛି ପୌର ପରିଷଦ ପକ୍ଷରୁ କରାଯାଇଥିବା ବିକାଶର ଜ୍ୱଳନ୍ତ ଉଦାହରଣ। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏହି ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ସାହିର ଏହି ରାସ୍ତାରେ ପାଣି ନିଷ୍କାସିତ ହୋଇନପାରି ଜମି ରହିବାରୁ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ରାସ୍ତାର ଜଳ ନିଷ୍କାସନ କରିବା ପାଇଁ ପୌର ପ୍ରଶାସନ, କାଉନସିଲର ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ତେବେ ସରକାର ପରିବର୍ତ୍ତନ ହେବା ସହିତ ସ୍ଥାନୀୟ ବିଧାୟକ ପରିବର୍ତ୍ତନ ହୋଇଛନ୍ତି। ସାହି ରାସ୍ତାର ଜଳ ନିଷ୍କାସନ ବ୍ୟବସ୍ଥା କେବେ ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।